ରାସ୍ତା ପାଇଁ ହୀନସ୍ଥା, ପାହାଡ଼ି ଜଙ୍ଗଲ ଭେଦ କରି ପହଞ୍ଚି ପାରୁନି ବିକାଶ, ମୌଳିକ ସୁବିଧା ବିନା ନାହିଁ ନାହିଁର ଜୀବନ କାଟୁଛନ୍ତି ବାଡ଼ୁନଝୋଲା ଗ୍ରାମବାସୀ। ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତର ବାଡ଼ୁନଝୋଲା ଗାଁକୁ ଯିବାକୁ ହେଲେ ପାଦଚଲା ରାସ୍ତା ଏକମାତ୍ର ସାହା ଭରସା। ବାରାଗୁଡ଼ା ଗ୍ରାମଠାରୁ ଛ କିଲୋମିଟର ଜଙ୍ଗଲ ପାହାଡ଼ ପାଦଚଲା ଘାଟି ରାସ୍ତା ଦେଇ ଗଲେ ପଡ଼େ ଏହି ଗାଁ। ଦୀର୍ଘ ପଚାଶ ବର୍ଷରୁ ଅଧିକ ହେବ ଏଠାରେ ଜନବସତି ସ୍ଥାପନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ପାନୀୟ ଜଳ ଭଳି ମୌଳିକ ସୁବିଧା ଅପହଞ୍ଚ। ଆମର ଗାଁ କିଛି ସୁବିଧା ନାହିଁ, ପାଣି ଅସୁବିଧା, ରାସ୍ତା ନାହିଁ, କରେଣ୍ଟ ନାହିଁ, ପିଲା ଟକିକେ ବକା ଗୁଣ୍ଡ ନାହିଁ, କି କୁକୁଡ଼ା ଅଣ୍ଡା ନାହିଁ, କିଛି ନାହିଁ, ଦେହୁଚ ଅଙ୍ଗନବାଡ଼ି ନାହିଁ, ଆଶା ଦିଦି ନାହିଁ, କିଛି ନାହିଁ। ଗର୍ଭବତୀକେ କୋଟର ବୋଉ ନେଉଛ ଏକ କିଲୋମିଟର ଆରି ପଚ ଗାଡ଼ି ଲଦି କରି ମେଡିକାଲରେ କାଟାଉଛି। ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସ୍କୁଲ କ'ଣ ଜାଣିନାହାନ୍ତି ବାଡ଼ୁନଝୋଲା ଗାଁର ଶିଶୁ। ପାନୀୟ ଜଳ ପାଇଁ ଗାଁରେ ଗୋଟିଏ ନଳକୂପ ରହିଛି, ତାହା ବି ଖରାଦିନେ ଶୁଖିଗଲେ ନାଳ ପାଣି ଭରସାରେ ରହୁଛନ୍ତି ଅଞ୍ଚଳବାସୀ। ପାହାଡ଼ ପର୍ବତ ତ ବେଶୀ ଲାଗିକରି ଅଛି ଆଜ୍ଞା, ସେଥିପାଇଁ ସେଠି ଯିବାକୁ ବେଶୀ ଆମକୁ ଦୂରିଆ ପଡ଼ୁଛି। ଆରି ହଜାର ଗାଁ ଦେଇକରି ଗଲେ ପଚାଶ ଷାଠିଏ କିଲୋମିଟର ହେବ ଆରି କିନ୍ଦ୍ରିକିନା ଗଲେ। ଆମେ ତ କୌଣସି ଅସୁବିଧା ହେଲେ ଆମେ ଜରିଗାଁ ଠୁ କିନ୍ଦ୍ରି କରି ଯିବାରୁ ବେଶୀ ଅସୁବିଧା ଅଛି ଆଜ୍ଞା। ଆମର ଚନ୍ଦାହାଣ୍ଡି ବ୍ଲକକୁ ଯିବାକୁ ସେ ନେତା ପେତା ଆସିକରି ଆଜ୍ଞା ଆମେ ତ ହଁ ରାସ୍ତା କରିଦେମୁ, ରୋଡ୍ କରିଦେମୁ, ହଁ ସବୁ ପ୍ରକାର କରମୁ ବୋଲି ବୋଲି କହିବା ଆଜ୍ଞା, ବଟ ନେଲା ପରେ ଆହୁରି ନାହିଁ। ଗାଁରେ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚି ପାରି ନାହିଁ, ଫଳରେ ଏବେ ବି ସଞ୍ଜ ନଇଲେ ଡିବିରି ଆଲୁଅ ଓ ସୋଲାର ଲାଇଟ୍ ଛାଡ଼ିଛି ଭରସା। ନିର୍ବାଚନ ସମୟ ଆସିଲେ ମାଳ ମାଳ ନେତା ଆସି ବିଭିନ୍ନ ପ୍ରତିଶ୍ରୁତିର ପ୍ରଲୋଭନ ଦେଖାଇ ଭୋଟ ନେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆଉ ନେତାଙ୍କ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ଛୋଟ ଛୋଟ ପିଲା ତ ଅଛନ୍ତି, ଏଠି ସବୁ ବୁଲୁଛନ୍ତି ଆଜ୍ଞା। ଏଠି ଅଙ୍ଗନବାଡ଼ିର ସୁବିଧା ଥିଲେ ତ ଅଙ୍ଗନବାଡ଼ି ନାହିଁ, କି ତାର ବୋଲେ ଅଙ୍ଗନବାଡ଼ି ଆଶା କିଛି ଏଠି ସୁବିଧା ନାହିଁ। ଗାଁରେ କୌଣସି ଡେଲିଭରି କିମ୍ବା କୌଣସି ଲୋକ ରୋଗ ହେଲେ ଆମେ ଗୋଟେ କିଲୋମିଟର ଖଟରେ ବୋଇକି ନେବାକୁ ପଡ଼ୁଛି, ତା ପୁଣି ବର୍ଷା ଦିନେ ତ ନଦୀ ବାଡ଼ ଆସିଲେ ଆଉ ଯାଇ ହେବନି, ତେଣୁକରି ସେଇଟା ଗୋଟେ କିଲୋମିଟର ଆମକୁ ବେଶୀ ଅସୁବିଧା। ତାପରେ ଯାଇ ସିଆଡ଼େ ରାସ୍ତା ଅଛି ଯାହା ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ କାଟୁଛନ୍ତି ବାଡ଼ୁନଝୋଲା ଗ୍ରାମବାସୀ। ବିକାଶ ଏମାନଙ୍କ ପାଇଁ ଏଠି ସ୍ୱପ୍ନ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।